ସାଧାରଣତଃ ବାର୍ କହିଲେ କ'ଣ ବୁଝନ୍ତି? ଚିକ୍ମିକ୍ ଲାଇଟ୍ରେ ଝଲସୁଥିବା ଏକ ସପ୍ ଯେଉଁଠି ହାତରେ ମଦ ଗ୍ଲାସ୍ ସହ ଗୀତର ତାଳେ ତାଳେ ଲାଗେ ରିଫ୍ରେଶମେଣ୍ଟର ଆସର। ଆଜିକାଲିର ଯୁବପିଢ଼ିଙ୍କ ଏଞ୍ଜୟମେଣ୍ଟର ଇଏ ଏକ ପ୍ରମୁଖ ମାଧ୍ୟମ ପାଲଟି ସାରିଛି। ଯେଉଁଠି ଦିନଯାକର ଅଫିସ୍ ଓ ପର୍ସନାଲ୍ ଲାଇଫ୍ର ଟେନସନ୍ ଏଡ଼ାଇବାକୁ ରାତି ଅଧରେ ଜମି ଭିଡ଼। ଯଦି ଆପଣ ବି ଏଇଆ ଭାବୁଥାନ୍ତି ତେବେ ସାବଧାନ, ଆପଣ ସତରେ ଯୁଗ ସହ ତାଳ ଦେଇ ଚାଲୁନାହାନ୍ତି। କାରଣ ଦିଲ୍ଲୀର ଏକ ସଂସ୍ଥା ବାର୍ର ଡେଫିନେସନ୍ ହିଁ ବଦଳାଇ ଦେଇଛି। ଦିଲ୍ଲୀରେ ବଢ଼ି ଚାଲିଥିବା ବାୟୁ ପ୍ରଦୂଷଣକୁ ଦେଖି ଏହି ସଂସ୍ଥା ଖୋଲିଛି ଏକ ଅକ୍ସିଜେନ୍ ବାର୍, ଯାହା ଲୋକଙ୍କୁ ଯୋଗାଇ ଦେଉଛି ପ୍ୟୋର୍ ବା ବିଶୁଦ୍ଧ ଅକ୍ସିଜେନ୍। ଦିନ ଗଡ଼ିବା ସହ ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣର ସ୍ଥିତି କେତେ ଯେ ସଙ୍ଗୀନ ହୋଇଛି ତାହା ଏହାର ଏକ୍ୟୁଆଇ ଇଣ୍ଡେକ୍ସ ହିଁ ବତାଇ ଦେଉଛି। ଏହି ଇଣ୍ଡେକ୍ସ ଅନୁସାରେ ଦିଲ୍ଲୀର ବାୟୁ ଆଉ ନିଶ୍ୱାସ ନେବା ଯୋଗ୍ୟ ହୋଇନାହିଁ, ଯେଉଁଥିଲାଗି ଅକ୍ସିପ୍ୟୋର୍ ନାମକ ଏହି ସଂସ୍ଥା ଏକ ଅକ୍ସିଜେନ୍ ବାର୍ ଖୋଲିଛି, ଯେଉଁଥିରେ ଅକ୍ସିଜେନ୍ର ବିଭିନ୍ନ ଭେରାଇଟି ବି ଦେଖିବାକୁ ମିଳୁଛି। ଅରେଞ୍ଜଠୁ ନେଇ ଲେମନ୍ ଫ୍ଲେଭର ପର୍ଯ୍ୟନ୍ତ ଭଳିକି ଭଳି ଫ୍ଲେଭରର ପ୍ୟୋର୍ ଅକ୍ସିଜେନ୍ ଯୋଗାଇ ଦେଉଥିବା ଏହି ସଂସ୍ଥା ଦାବି କରୁଛି। ପୁଣି ଫ୍ଲେଭର ଅନୁସାରେ ଅକ୍ସିଜେନ୍ର ଦାମ୍ ବି ଅଲଗା ଅଲଗା ରହିଛି, ଯେମିତିକି ଅରେଞ୍ଜ, ଲେମନ୍ ଗ୍ରାସ୍, ୟୁକାଲିପଟାସ୍ ଏବଂ ପିପରମେଣ୍ଟ ଫ୍ଲେଭରର ଅକ୍ସିଜେନ୍ର ମୂଲ୍ୟ ରହିଛି 299 ଟଙ୍କା। ଲାଭେଣ୍ଡର ଫ୍ଲେଭରର ଅକ୍ସିଜେନ୍ର ଦାମ୍ ସବୁଠୁ ଅଧିକ 599 ଟଙ୍କା ରହିଛି, ତା ବି ପୁଣି ମାତ୍ର 15 ମିନିଟ୍ ପାଇଁ। ଦିଲ୍ଲୀର ଲୋକେ ଏଠାକୁ ଆସି କିଛି ସମୟ ପାଇଁ ହେଉ ପଛେ କ୍ଲିନ୍ ଅକ୍ସିଜେନ୍ ଗ୍ରହଣ କରୁଥିବା ଦେଖିବାକୁ ମିଳୁଛି। ଏ ଦୃଶ୍ୟ ସତରେ ପରିବେଶକୁ ଏବେ ବି ବେଖାତିର କରୁଥିବା ମଣିଷ ଗାଲରେ ଏକ ଶକ୍ତ ଚାପୁଡ଼ା ମାରିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।